ନକ୍ସଲ ମୁକ୍ତ ହେବ ଓଡ଼ିଶା। ବଡ଼ ଯୋଜନା କରିଛି ବିଏସ୍ଏଫ୍। 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ନକ୍ସଲ ମୁକ୍ତ ହେବ ଓଡ଼ିଶା। ମାଓ ଦମନ ପାଇଁ ବଡ଼ ଯୋଜନା କରିଛି ବିଏସ୍ଏଫ୍। ରାଜ୍ୟର ବିଭିନ୍ନ ମାଓ ପ୍ରବଣ ଜିଲ୍ଲାରେ ନିର୍ମାଣ ହେବ ଅଧିକରୁ ଅଧିକ ବିଏସ୍ଏଫ୍ କ୍ୟାମ୍ପ। କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଜିଲ୍ଲାର 45 କିଲୋମିଟର ମଧ୍ୟରେ ବଡ଼ପାଜୁ ଅଞ୍ଚଳରେ ଗୋଟିଏ କ୍ୟାମ୍ପ ଥିବାବେଳେ ଏବେ ଆହୁରି ଏକ କ୍ୟାମ୍ପ ନିର୍ମାଣ କରାଯିବ। 2010ରୁ 2024 ମଧ୍ୟରେ ବିଏସ୍ଏଫ୍ ଯବାନ 65 ଜଣ ନକ୍ସଲଙ୍କୁ ନିପାତ କରିଥିବା ବେଳେ 793 ଜଣଙ୍କୁ ଗିରଫ କରାଯାଇଛି। 662 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ମୋଟ 1 କୋଟି 10 ଲକ୍ଷ ଟଙ୍କା ଜବତ କରାଯାଇଛି। ତେବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନୂଆ ଯୋଜନାଗୁଡ଼ିକୁ ନକ୍ସଲ ଗଡ଼ରେ ଲୋକଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ବିଏସ୍ଏଫ୍ ନେଇଥିବା କହିଛନ୍ତି ଡିଆଇଜି ଧୀରେନ୍ଦ୍ର କୁମାର। ଏଥିସହ 2 ବର୍ଷରେ ରାଜ୍ୟକୁ ସମ୍ପୂର୍ଣ୍ଣ ନକ୍ସଲମୁକ୍ତ କରିବା ନେଇ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।